ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଟାଇମ୍ ଆସିକି 8:30 ବାଜିବଣି, କୁହୁଡ଼ି ଧୀରେ ଧୀରେ ପଳେଇଲାଣି। ସକାଳେ ବହୁତ କୁହୁଡ଼ି ଥିଲା ଆଜି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ଟି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମା ଆସିଯାଇଛି ତାର ଦାନ୍ତ କାଠି ଆଉ ପାଣି ନେଇକି, କଂସାରେ ପାଣି ଦାନ୍ତ ଘଷିବା ପାଇଁ ସକାଳୁ ସକାଳୁ। ସେ ତ କରନି ତତେ କାହା ପାଖକୁ ନୁହଁ, ୟୁଟ୍ୟୁବରେ ଛାଡ଼ୁଛି। ଶୀତ କରନି ତତେ, ହଁ ରଖିବି ଆଉ, ଶୀତ କରନି। ତ ଚାଲିଛି ଏବେ ବିରି ଭଜା ଚାଲିଛି, ଡାଲି ହବ ଆମର, ନାଉ ପଡିବ, ଆଳୁ ସାରୁ ସବୁ ପକେଇଛି, ଡାଲେମା। ତ ସାଙ୍ଗମାନେ ଏବେ ଟାଇମ 3:30 ହେଇଯାଇଛି, ଏବେ ଖାଇବା ସମୟ ଆମର। ତ ଦେଖନ୍ତୁ ଟିକେ ଖାଇବା ଆମର କ'ଣ ଅଛି, ଏହିସବୁ ଆମର ଖାଇବା ଅଛି। ଦେଖିପାରୁଥିବେ ଭାତ, ଇଏ ଆମର ଅଛି ମୁଗ ଡାଲି, ଇଏ ତ ଭଜା, ଯେଉଁ ଭଜା କହିଲି ଶାଗ ଭଜା, ଆଉ ଇଏ ଆମର ଆଳୁ ଚକଟା। ଚକଟା ହେଇନି, ଚକଟା ହବ, ଆଉ ଚାଲନ୍ତୁ ଖାଇବା। ସାଙ୍ଗମାନେ ଏବେ ଖାଇବା ସବୁ ସରିଲା, ଏବେ ଯାଉଛି ଗୌରାଙ୍କ ଘରକୁ। ଗୌରା ଦେଖି ଆପଣମାନଙ୍କୁ କାଲି ଦେଖେଇଥିଲି, ଏଇ ଯାଉଛି ତାଙ୍କ ଘରକୁ। କ'ଣ ନଦା ହେଉଛି, କୋବି ଫୋବି ଯିବ କୁଆଡ଼େ ବୋଧେ, ଆଉ ଏଇ ନଦା ହେଉଛି କୋବି। କୋବି କୋଉଠି ଯାଉଛି, କେତେ ଆଡ଼େ ମାନେ କୋଉଠି କଣ, କୋଉଠି 3 ଅଖା ଯାଉଛି ନା, ସେମିତି ଏଠି ଜାଲ ସବୁ ରତର ହେଇ ପଡ଼ିଛି, ଅଧା ଜାଲ ପୁରିଆ ହେଇଗଲାଣି। ଏଠି ଆମର ଲୁକୁ ଗାଡ଼ି ଖରାପ ହେଇଗଲା, ପାଣି ନାହିଁ ଧରିବ, ଜାଲ ଅରଧର ହେଇ ପଡ଼ିଛି। ଆମର ଜାଲ ଚାଲିଛି ବୁଢ଼ାବୁଣି, ଜାଲଟା କୋଉ ଲାଗିବ ମାଛ କୁଇଣ୍ଟାଲ ମାଛ ଧରିବ ଦେଇଥିବେ ଆଉ, ସାଙ୍ଗମାନେ ମୁଁ ଗୋଟେ ମ୍ୟାଜିକ୍ କରିବି, ଆପଣମାନେ ଦେଖିବେ ମ୍ୟାଜିକ୍। ତ ସାଙ୍ଗମାନେ ଆପଣମାନେ ତ ଭିଡ଼ିଓଟିକୁ ଦେଖିଦେଲେ, ଆଜିର ଭିଡ଼ିଓଟି ଏହିପରି ଥିଲା। ଆଉ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ହିଁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।